ଏବେଠାରୁ ତୁମେ ଆମ ଘରେ ରହିବ ଆଉ ଆମ ସାଙ୍ଗରେ ରହିବ। କିଛି ଦିନ ମଧ୍ୟରେ ନଗ୍ମା ଆଉ ପ୍ରମୋଦର ବାହାଘର ହୋଇଯାଏ। ବାହାଘରର ପରଦିନ ହିଁ ନଗ୍ମା କ୍ଷେତକୁ ଯାଇ କିଛି ପରିବା ଗଛ ଲଗାଏ। ଏହା ଦେଖି ପ୍ରମୋଦ କହେ, ଆରେ ଏସବୁ ପରିବା ଏଠି କାହିଁକି ଲଗାଉଛ? ଏହା ଏକ ମରୁଭୂମି, ଏଠାରେ ତ କୌଣସି ଗଛ ହୁଏ ନାହିଁ। ଏବେଠୁ ଏଠି ଭଲ ଫସଲ ହବ, ତୁମେ ଖାଲି ଦେଖି ଚାଲ। ପ୍ରମୋଦ କହେ, କିନ୍ତୁ ଏ ପରିବା ତ ଏଠାରେ କେବେ ଲଗାଯାଇନି। ଆପଣ ବାସ୍ ଦେଖନ୍ତୁ, କହିବାର କଥା ଏ ନଗ୍ମାର ହାତରେ ଯାଦୁ। କିଛି ଦିନ ପରେ କ୍ଷେତଟି ସବୁଜ ଓ ସୁନ୍ଦର ହୋଇଗଲା। ଏହି ଚମତ୍କାର ଦେଖି ସାରା ଗାଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିନ୍ତୁ ସବୁଦିନ ପ୍ରମୋଦ ପରିବା ନେଇ ବଜାରକୁ ଯାଏ ଆଉ ସବୁ ପରିବା ବିକ୍ରି କରିଦେଇ ଆସେ। ଧୀରେ ଧୀରେ ଘରର ପରିସ୍ଥିତି ସବୁ ସୁଧାରିବାକୁ ଲାଗିଲା ଆଉ ଏହାକୁ ଦେଖୁ ଦେଖୁ 2 ବର୍ଷ ବିତିଗଲା।